ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ କିଛି କିଛି ସ୍ଥାନରେ କାଳ ବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ଆଭ୍ୟନ୍ତର ଓଡ଼ିଶାର କେତେକ ସ୍ଥାନରେ ଆମର 40 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଯଦି ଦେଖିବା ସର୍ବାଧିକ ତାପମାତ୍ରା ଆମର ଯେଉଁଟାକି ସମ୍ବଲପୁରଠାରେ 44.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା, ସେହିପରି ଭୁବନେଶ୍ୱରରେ ମଧ୍ୟ 39.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ସର୍ବାଧିକ ବର୍ଷା ଯଦି ଦେଖିବା କେଉଁଝରଠାରେ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ 3 ପ୍ରକାର ପାଣିପାଗର ନିୟାମକ ରହୁଛି, ଯେଉଁଥିରେ ଆମର ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ବାୟୁମଣ୍ଡଳର 1.5 କିଲୋମିଟର ପର୍ଯ୍ୟନ୍ତ ଦକ୍ଷିଣ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ। ସେହିପରି ଆମର ଦକ୍ଷିଣ ଯେଉଁ ପୂର୍ବ ବିହାର ରହୁଛି, ସେ ଅଞ୍ଚଳରୁ ବାହାରି ଏକ ନିମ୍ନଚାପ ରେଖା ଝାଡ଼ଖଣ୍ଡ ମଧ୍ୟ ଦେଇ ଯେଉଁଟାକି ଆମର ଉତ୍ତର ଛତିଶଗଡ଼ ଯାଇ ଲମ୍ବିଛି। ତା ସହିତ ଆମର ଯେଉଁ ଘୂର୍ଣ୍ଣିବଳୟଟି ଛତିଶଗଡ଼ ପାଖରେ ରହୁଛି, ସେ ଅଞ୍ଚଳରୁ ବାହାରି ଏକ ନିମ୍ନଚାପ ରେଖା ଆମର ତାମିଲନାଡ଼ୁ ଯାଏ ଲମ୍ବିଛି, ଏବଂ ଯାହାକି ଆମର ତେଲେଙ୍ଗାନା ମଧ୍ୟ ଦେଇ ଅତିକ୍ରମ କରୁଛି। ଏଇ ଯେଉଁ 3 ପ୍ରକାର ପାଣିପାଗ ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା, ପବନ ତଥା କୁଆପଥର ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ଭାବରେ ଯଦି ଦେଖିବା କଳାହାଣ୍ଡି ଏବଂ ଆମର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଜପତି, କନ୍ଧମାଳ, ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ କୁଆପଥର ଜନିତ ବର୍ଷା ସମ୍ଭାବନା ରହିଛି। ପବନ 40ରୁ 50 କିଲୋମିଟର ଏବଂ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ରହିବ ବୋଲି ଅନୁମାନ କରାଯାଉଛି। ତା ସହିତ ଆଜି ଦେଖିବା ଆମର ଯେଉଁ ରହୁଛି ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ଗୋଟେ କାଳବୈଶାଖୀ ପ୍ରଭାବ ରହିବ, ଏବଂ ତା ସହିତ ଯେଉଁ ଦିନ ତାପମାତ୍ରା ରହୁଛି ସେଥିରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କିନ୍ତୁ ଆଭ୍ୟନ୍ତର ଓଡ଼ିଶାରେ କେତେକ ସ୍ଥାନରେ 42 ଡିଗ୍ରୀ ଏବଂ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଆଜି ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ଥିବାବେଳେ କଟକରେ ମଧ୍ୟ 40 ଡିଗ୍ରୀ ତାପମାତ୍ରା ରହିବାର ରହୁଛି। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପର୍କରେ ସୂଚନା ରହୁଛି, ମୁଖ୍ୟତଃ ଭାବରେ ଆମେ ଯଦି ଦେଖିବା ଦକ୍ଷିଣ ଯେଉଁ ଆରବ ସାଗର ଅଞ୍ଚଳରେ ବର୍ତ୍ତମାନ ପଶ୍ଚିମ ବାୟୁ ଧୀରେ ଧୀରେ ସକ୍ରିୟ ହେବାର ଲାଗିଛି, ଏବଂ ଏହା ଦେଖାଯାଉଛି କି ବାୟୁମଣ୍ଡଳରେ ପାଖାପାଖି 2.1 କିଲୋମିଟର ପର୍ଯ୍ୟନ୍ତ ଆଜି ଯାହାର ବ୍ୟାପ୍ତି ରହିଛି, ଏବଂ ଧୀରେ ଧୀରେ ଏହି ଅଞ୍ଚଳ ଗୁଡ଼ିକରେ ମେଘ ଯେଉଁ ସମୂହ ରହୁଛି ସେଗୁଡ଼ିକ ଏକତ୍ରୀକରଣ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଅଧିକ ହେଉଛି, ଏବଂ ଯେଉଁଟାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଗ୍ରସର କରାଇବା ଅଧିକ ପାଗ ଅନୁକୂଳ ରହୁଛି, ଏବଂ ଏହା ସମ୍ପର୍କ ଅଧିକ ସୂଚନା ଆସନ୍ତାକାଲି ବିଶ୍ଳେଷଣ ପରେ ଜଣାପଡ଼ିବ।